ନମସ୍କାର ବନ୍ଧୁଗଣ, ନମ୍ବର ୱାନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଛତିଶଗଡ଼ରେ ପଙ୍ଗପାଳ, ପୁଣି ବଢ଼ିଲା ଓଡ଼ିଶାର ଚିନ୍ତା। କିଛି ଦିନ ତଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଥିବା ପଙ୍ଗପାଳଙ୍କୁ ନେଇ ପୁଣି ଓଡ଼ିଶାର ଚିନ୍ତା ବଢ଼ିଛି। କାରଣ ପୁଣି ଛତିଶଗଡ଼କୁ ଫେରିଛନ୍ତି ପଙ୍ଗପାଳ। ଆଜି ଏହା ଉପରେ ଅନୁଧ୍ୟାନ କରି କୃଷି ନିର୍ଦ୍ଦେଶକ ମୁଥୁକୁମାର କହିଛନ୍ତି ଯେ ଓଡ଼ିଶାରୁ 400ରୁ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏ ସେହି ପୁରୁଣା ଦଳ। ଏବେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାରେ ଅଛନ୍ତି। ପବନର ଦିଗ ଯାହା ଅଛି, ଏବେ ସେମାନଙ୍କୁ ସୁହାଇବ ନାହିଁ। ଓଡ଼ିଶାକୁ ପଙ୍ଗପାଳ ଆସିବାର ସମ୍ଭାବନା ନାହିଁ। ସେପଟେ କୃଷି ବିଭାଗ ପ୍ରମୁଖ ସଚିବ ଏସ୍ କେ ବଶିଷ୍ଠ କହିଛନ୍ତି ଯେ ଆମକୁ ସତର୍କ ରହିବାକୁ ହେବ। ପ୍ରତିଦିନ ସନ୍ଧ୍ୟା 5ଟାରେ ସେମାନଙ୍କ ଗତିବିଧିର ରିପୋର୍ଟ ଆସୁଛି। Indian Institute of Pest Management report ଦେଇଛି। କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ମୁକାବିଲା ଚାଲିଛି। ପଙ୍ଗପାଳ ପାଇଁ ରାଜ୍ୟରେ ଯେଉଁ ସବୁ ଜିଲ୍ଲାକୁ ପୂର୍ବରୁ ସତର୍କ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ ଆଲର୍ଟ